ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍, ଯାହାର ନାଁ ହେଲା ଲଗ୍ ଇନ୍ ଟୁ ଲର୍ନ। ଆଜିର ଆମର ଟପିକ୍ଟି ହେଉଛି micro teaching. Well, before I start, let me tell you one thing. ଯଦି ଆପଣମାନେ ଆମର ଚ୍ୟାନେଲ୍କୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେ ଛଡ଼ା ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଆପଣମାନଙ୍କର ଫ୍ରେଣ୍ଡସ୍ଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ତେବେ ଆଜିର କନସେପ୍ଟ ହେଉଛି ମାଇକ୍ରୋ ଟିଚିଂ, ଯାହାର ଅନ୍ୟ ନାମଟି ହେଉଛି ସ୍କେଲ୍ଡ ଡାଉନ୍ ଆପ୍ରୋଚ୍। ତେବେ ଯଦି ଆପଣମାନେ ସିଟି କୋର୍ସ କିମ୍ବା ବିଇଡି କୋର୍ସ ଯଦି କରିଥିବେ, ତେବେ ଆପଣମାନେ ଅଲରେଡ଼ି ଏଇ କନସେପ୍ଟ ଉପରେ ଅବଗତ ଥିବେ। ତେବେ ଆମେ ଜାଣିଛେ, କୌଣସି ଶିକ୍ଷକ ଟ୍ରେନିଂ କୋର୍ସରେ ଆମର ଥାଏ ପ୍ରାକ୍ଟିସ୍ ଟିଚିଂ ଦେବାକୁ ହୁଏ। ପ୍ରାକ୍ଟିସ୍ ଟିଚିଂ, ଯେଉଁଟାକୁ ଆମେ ସୂକ୍ଷ୍ମ ଶିକ୍ଷଣ ମଧ୍ୟ କହିଥାଉ। ତେବେ ଏଇ ଯେଉଁ ପ୍ରାକ୍ଟିସ୍ ଟିଚିଂ ବା ସୂକ୍ଷ୍ମ ଶିକ୍ଷଣ ଯାହା, ଆମର ସ୍କେଲ୍ଡ ଡାଉନ୍ ଆପ୍ରୋଚ୍ ବା ମାଇକ୍ରୋ ଟିଚିଂ ଅବିକଳ ତାହା। ସେ ଏକା ଜିନିଷଟାକୁ ଆମେ ଅନ୍ୟ ନାଁରେ ପ୍ରାକ୍ଟିସ୍ ଟିଚିଂ ମଧ୍ୟ ବୋଲି କହିଥାଉ। ତେବେ ଏଇ ଯେଉଁ କନସେପ୍ଟଟି ଆମର ଡିସ୍କଭର ବା ଆବିଷ୍କାର କରିଥିଲେ ଡି ଡବ୍ଲ୍ୟୁ ଏଲ୍ ଏନ୍। ସେ ଏଇ କନସେପ୍ଟଟିକୁ 1960 ମସିହାରେ ଡିସ୍କଭର କରିଥିଲେ। ତେବେ ଏଇ କନସେପ୍ଟଟି ଇଣ୍ଡିଆକୁ ଆସିଥିଲା 7 ବର୍ଷ ପରେ, ଅର୍ଥାତ୍ 1967 ମସିହାରେ। ତାହା ଥିଲା ଡି ଡବ୍ଲ୍ୟୁ ସରି ଡି ଡି ତିୱାରୀଙ୍କ ଦ୍ୱାରା। ଅର୍ଥାତ୍ ଇଣ୍ଡିଆକୁ ଡି ଡି ତିୱାରୀ ହିଁ ଏଇ କନସେପ୍ଟଟିକୁ ଆଣିଥିଲେ। ସେବେଠାରୁ ଏଇଟା ଆମର ଇଣ୍ଡିଆରେ ଇଏ ହେଉଛି। ତେବେ ଏଠି ଅନ୍ୟ ଏକ ଜିନିଷ ମନେ ରଖିବାର ଅଛି ଯେ ଏଇ ଯେଉଁ ଆମର ପ୍ରୋସେସଟା ଅଛି, ଯେଉଁ ମାଇକ୍ରୋ ଟିଚିଂ ବା ସ୍କେଲ୍ ଡାଉନ୍ ଆପ୍ରୋଚର ଯେଉଁ ପ୍ରୋସେସଟା ଅଛି, ଟୋଟାଲ ପ୍ରୋସେସ ହେବା ପାଇଁ ଆମର 36 ମିନିଟ୍ ଦରକାର ହୁଏ। ତେବେ ଏଇ ଯେଉଁ ଫିକ୍ସ ଟାଇମ୍ଟାକୁ ଆମର ବା ଏଇ ଆଇଡ଼ିଆଲ ଟାଇମ୍ଟାକୁ ଆମର ଦେଇଛନ୍ତି ଏନ୍ ସି ଇ ଆର୍ ଟି। ଏଇଟା ମଧ୍ୟ କୋଶ୍ଚିନ୍ ପଚରାଏ ବେଳେବେଳେ ଯେ 36 ମିନିଟ୍ର ଏଇ ପ୍ରୋସେସ୍ ବିଷୟରେ ଏଇ ଟାଇମ୍ଟାକୁ କିଏ ଫିକ୍ସ କରିଛନ୍ତି ନା, ଏଇ ଟାଇମ୍ଟାକୁ ଆମର ଦେଇଛନ୍ତି ଏନ୍ ସି ଇ ଆର୍ ଟି। ତେବେ ଏବେ ମୁଁ ସମସ୍ତ ଷ୍ଟେପ୍ସ ଗୋଟେ ପରେ ଗୋଟେ ଲେଖିକି ଆପଣମାନଙ୍କୁ ମାଇକ୍ରୋ ଟିଚିଂଟିକୁ ବୁଝେଇବି। ତେବେ ପ୍ରଥମେ ଆମେ କ'ଣ କରନ୍ତି, ଆପଣମାନେ ଜାଣିଥିବେ, ପ୍ରଥମେ ଆମେ ଲେସନ୍ ପ୍ଲାନ୍ ଲେଖନ୍ତି। ଠିକ୍ ଅଛି। ତାପରେ ଆମେ ସେଇ ଲେସନ୍ ପ୍ଲାନ୍କୁ ଆଧାର କରି ଟିଚିଂ ଦିଅନ୍ତି। ତାପରେ କ'ଣ ହୁଏ ନା, ଆମର ଏଜୁକେଟର ମାନେ ଆମର ଟିଚିଂକୁ ଦେଖି ଆମକୁ ଫିଡ଼ବ୍ୟାକ୍ ଦିଅନ୍ତି ଏବଂ ସେଇ ଫିଡ଼ବ୍ୟାକ୍କୁ ଆମେ ବେସ୍ କରି, ଆଧାର କରି ଆମେ ଗୋଟେ ରିପ୍ଲାନ୍ କରନ୍ତି। ସେଇ ପ୍ଲାନ୍ଟାକୁ କିଛି ମଡ଼ିଫାଏ କରାଯାଏ ଏଥିରେ। ତାପରେ କ'ଣ ହୁଏ ନା, ଆମେ ଏଇ ଯେଉଁ ରିପ୍ଲାନ୍ରେ ଯେଉଁ ନୂଆ ଆମର ଯେଉଁ ଲେସନ୍ ପ୍ଲାନ୍ଟା କରିଥାନ୍ତି, ଏଥିରେ କ'ଣ କରନ୍ତି, ଆମେ ସେଇ ଆଧାରରେ ରିଟିଚ୍ କରନ୍ତି, ଆଉ ଥରେ ପଢ଼ାନ୍ତି ପିଲାଙ୍କୁ। ତାପରେ ଆମକୁ ପୁଣି ରି ଫିଡ଼ବ୍ୟାକ୍ ମିଳିଥାଏ। ତେବେ ଏଇତିକ ହେଉଛି ସମସ୍ତ ଷ୍ଟେପ୍। ତେବେ ଏଠି ମନେ ରଖନ୍ତୁ, ଏଇ ଯେଉଁ ପ୍ରଥମ ଷ୍ଟେପ୍କୁ ଆମର ମାଇକ୍ରୋ ଟିଚିଂରେ ମାନେ ଗଣନ କରାଯାଏନି। ଅର୍ଥାତ୍ ଏଇ ଷ୍ଟେପ୍ଟିକୁ ଆମେ ପିପୁଲ୍ ଟିଚର ମାନେ ଘରେ କରିଥାନ୍ତି। ଏହା ଆମେ ସ୍କୁଲରେ ବା ଆମର ଡାଏଟ୍ରେ କରନ୍ତି ନାହିଁ। ତେଣୁ ଏଇଟାକୁ ଆମେ ସାମିଲ କରିବାନି। ତେବେ ପ୍ରୋସେସଟି ଏଇଠୁ ଷ୍ଟାର୍ଟ ହେଉଛି। ଟିଚିଂ କରିବା ପାଇଁ ଆମକୁ 6 ମିନିଟ୍ ଦିଆଯିବ। ଏଇଟା ଏନ୍ ସି ଆର୍ ଟିର ଟାଇମ୍। ତାପରେ ଫିଡ଼ବ୍ୟାକ୍ ପାଇଁ ବା ଆମକୁ କ୍ରିଟିସାଇଜ୍ କରାଯିବ 6 ମିନିଟ୍। କେଉଁମାନେ କ୍ରିଟିସାଇଜ୍ କରିବେ ନା, ଆମର ଏଜୁକେଟର ମାନେ ଆମକୁ କ୍ରିଟିସାଇଜ୍ କରିବେ। ତାପରେ ଆମେ ଯେଉଁ ରିପ୍ଲାନ୍ କରିବା, ରିପ୍ଲାନ୍ କରିବା ପାଇଁ, ରିପ୍ଲାନ୍ରେ ତ ଆମକୁ ନୂତନ ପ୍ଲାନ୍ ଲେଖିବା ଦରକାର ନାହିଁ। ସେଇ ପ୍ଲାନ୍କୁ ଆମେ କିଛି ମଡ଼ିଫାଏ କରିବା। ଏଥିରେ ଆମକୁ ଟିକେ ଅଧିକା ଟାଇମ୍ ଦରକାର ହୁଏ, 12 ମିନିଟ୍ ଟାଇମ୍ ଦରକାର ହୁଏ। ତାପରେ ନେକ୍ସଟ ହେଉଛି ରିଟିଚ୍। ଏଇ ରିଟିଚ୍ରେ ମଧ୍ୟ ଯେମିତି ଟିଚିଂରେ ଆମେ 6 ମିନିଟ୍ ନେଉଥିଲେ, ସେ ଠିକ୍ ସେହିପରି ରିଟିଚ୍ରେ ମଧ୍ୟ ଆମେ 6 ମିନିଟ୍ ସମୟ ନେବା। ନେକ୍ସଟ ହେଉଛି ରି ଫିଡ଼ବ୍ୟାକ୍। ଅର୍ଥାତ୍ ଆମକୁ ସେମାନେ ଫାଇନାଲି ଆଉ ଥରେ କ୍ରିଟିସାଇଜ୍ କରିବେ। ସେଥିରେ ମଧ୍ୟ ଏଜୁକେଟର ମାନେ 6 ମିନିଟ୍ ସମୟ ନେବେ। ତେବେ ଆପଣମାନେ ଦେଖନ୍ତୁ, 6, 6, 6, 6, ଚାରି ଥର ହେଲା 24। ଇଏ ହେଉଛି ଆମର 12, 12, 24 ହେଲା ଆମର ହୋଇଯାଉଛି 36 ମିନିଟ୍, ଯେଉଁଟାକି ଆମର ପ୍ରେସକ୍ରାଇବ୍ଡ ଫିକ୍ସ ଟାଇମ୍, ଯେଉଁଟାକି ଆମର ଦେଇଛନ୍ତି ଏନ୍ ସି ଆର୍ ଟି। ତେବେ ଆମର ଏଇ କନସେପ୍ଟରେ କୁହାଯାଇଛି, one skill to be taught at a time। ଅର୍ଥାତ୍ କ'ଣ ହୁଏ, ତା ପୂର୍ବରୁ ମୁଁ ଏଇଟା ଇରେଜ୍ କରିଦେଉଛି। ତେବେ ଆପଣ ମନେ ପକାନ୍ତୁ, ଯେଉଁ ଲେସନ୍ ପ୍ଲାନ୍ ଆମେ କରନ୍ତି, ସେଥିରେ କେତେ ଗୁଡ଼ିଏ ଶିକ୍ଷଣ ଉଦ୍ଦେଶ୍ୟ ନିଅନ୍ତି। ଶିକ୍ଷଣ ଉଦ୍ଦେଶ୍ୟ 1, ଶିକ୍ଷଣ ଉଦ୍ଦେଶ୍ୟ ଦୁଇ, ଏମିତି ଆମେ ସାଧାରଣତଃ ଦୁଇଟି ନିଅନ୍ତି, ଅଧିକା ମଧ୍ୟ ଆପଣ ନେଇପାରିବେ। ତେବେ ଏଇ ଗୋଟେ ଶିକ୍ଷଣ ଉଦ୍ଦେଶ୍ୟ ଦ୍ୱାରା ଆମେ ଗୋଟିଏ ସ୍କିଲ୍ ପିଲାମାନଙ୍କୁ ଶିଖାନ୍ତି, ଠିକ୍ ଅଛି? ଏବଂ ଠିକ୍ ସେହିପରି ଏଇ ଶିକ୍ଷଣ ଉଦ୍ଦେଶ୍ୟ ଦ୍ୱାରା ଆମେ ଆନଦର ଗୋଟିଏ ସ୍କିଲ୍ ପିଲାମାନଙ୍କୁ ଶିଖାଇବା। ତେବେ ଏଠି ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, କୌଣସି ଏକ ଶିକ୍ଷଣ ଉଦ୍ଦେଶ୍ୟକୁ ଆମେ ସାର୍ଥକ କରିବା ପାଇଁ ଏକ ହେଉ ବା ଏକାଧିକ ହେଉ, ଶିକ୍ଷଣ କାର୍ଯ୍ୟ ଆମକୁ କରିବାକୁ ପଡ଼େ। ଧରାଯାଉ ଶିକ୍ଷଣ ଉଦ୍ଦେଶ୍ୟ ଏକଟାକୁ ଆମର କ'ଣ ଏକ୍ଜିକ୍ୟୁଟ୍ କରିବାର ଅଛି। ତେବେ ଏଥିରେ ଆମେ ଚାହିଁଲେ ଶିକ୍ଷଣ କାର୍ଯ୍ୟ ଏକ ନେଇଯିବା, ଏଥିରେ ମଧ୍ୟ ଶିକ୍ଷଣ କାର୍ଯ୍ୟ ଦୁଇ ନେଇପାରିବା, ସେଇ ଗୋଟିଏ ଶିକ୍ଷଣ ଉଦ୍ଦେଶ୍ୟକୁ ସାର୍ଥକ କରିବା ପାଇଁ। ଠିକ୍ ସେହିପରି ଆପଣ ଚାହିଁଲେ ଶିକ୍ଷଣ ଉଦ୍ଦେଶ୍ୟ ତିନି ମଧ୍ୟ ନେଇପାରନ୍ତି। ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ, ସରି, ଏକାଧିକ ଶିକ୍ଷଣ କାର୍ଯ୍ୟ ଦ୍ୱାରା ଆପଣ କୌଣସି ଏକ ଶିକ୍ଷଣ ଉଦ୍ଦେଶ୍ୟକୁ ସାର୍ଥକ କରିପାରନ୍ତି। ମାତ୍ର ଏକଥା ମନେ ରଖିବେ, ଯେକୌଣସି ଶିକ୍ଷଣ ଉଦ୍ଦେଶ୍ୟ ହେଉନା କାହିଁକି, ସେଥିରେ ଆମର ଗୋଟିଏ ସ୍କିଲ୍ ପିଲାକୁ ଆମେ ଶିଖିବାକୁ ଚେଷ୍ଟା କରିବା। ଏକାଧିକ ସ୍କିଲ୍ ଶିଖାଯାଏ ନାହିଁ ଗୋଟିଏ ଶିକ୍ଷଣ ଉଦ୍ଦେଶ୍ୟରେ। ତେବେ ଏତିକି ଥିଲା ଆଜିର କନସେପ୍ଟ। କେମିତି ଲାଗିଲା ଭିଡ଼ିଓଟି, ଆପଣମାନେ ଆମକୁ ଜଣାନ୍ତୁ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲରେ କୌଣସି ଯୋଗଦାନ ଦେବାକୁ ଚାହୁଁଛନ୍ତି, କୌଣସି କନସେପ୍ଟ ବିଷୟରେ ଆପଣ ଚାହୁଁଛନ୍ତି ଯେ ଆମେ ଆପଣମାନଙ୍କୁ ପଢ଼ାଉ, ତେବେ ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। All the best, thank you.